ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଲକଡାଉନ ବା ସଟଡାଉନ ପାଇଁ ସମସ୍ତେ ଏବେ ଘରେ ଅଛନ୍ତି, ଆଉ ସେମିତି କିଛି ଖାଇବା ଜିନିଷର ଷ୍ଟକ୍ ବି ନାହିଁ ସମସ୍ତଙ୍କ ପାଖେ। ତ ଏବେ ସମସ୍ତେ ଭାବୁଛନ୍ତି କେମିତି କ୍ୱିକ୍, କିଛି ଇଜି ଆଉ କିଛି କମ୍ ଇନଗ୍ରେଡିଏଣ୍ଟରେ କିଛି ରେସିପି ତିଆରି ହୋଇପାରିବ, ତ ସମସ୍ତେ ଫ୍ୟାମିଲି ସହିତ ଏନ୍ଜୟ କରିବେ। ତ ଆଜିର ରେସିପି ହେଉଛି ମୋର ଗୋଟେ କ୍ୱିକ୍ ଆଉ ଇଜି ରେସିପି, ଯେଉଁଟାକି ଆପଣ ଅତି ସହଜରେ ବନେଇ ପାରିବେ ଘରେ ମାତ୍ର 10 ମିନିଟ୍ରେ, ଆଉ ମାତ୍ର 2ଟି ଇନଗ୍ରେଡିଏଣ୍ଟ ମେନ୍ ଇନଗ୍ରେଡିଏଣ୍ଟରେ ଆପଣ ଏଇଟା ତିଆରି କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ରେସିପି, ଆଉ ଏଇ ରେସିପି ସମସ୍ତେ ଘରେ ଖାଇବାକୁ ଏନ୍ଜୟ କରିବେ। ତ ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତ ଏଇଠି ଆମେ ସୁଜି ଆଳୁର ଗୋଟେ ବହୁତ ସହଜ ଆଉ କ୍ୱିକ୍ ସ୍ନାକ୍ସ ବନେଇବା, ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିକି କିଛି ପାଣି ଦେଇଦେଉଛି। ଏଇଠି ଯେତିକି ସୁଜି ଆମେ ନେବା ତା'ର ଡବଲ୍ ପାଣି ଦେବା। ଦେଖନ୍ତୁ ମୁଁ ଗୋଟେ କପ୍ ସୁଜି ନେଇଛି, ସେଇ ହିସାବରେ ମୁଁ ଗୋଟେ କପ୍ ମାପିକି 2 କପ୍ ପାଣି ଦେଇଦେଲି। ତ ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ତାପରେ ଛୋଟ ଗୋଟେ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ନିଜ ଟେଷ୍ଟ ହିସାବରେ ଅଧିକ ନେଇପାରିବେ, ଆଉ ଗୋଟେ ଛୋଟ ଚାମଚର ଗରମ ମସଲା, ତାପରେ ଅଳ୍ପ ଟିକେ ଜିରା ବି ଏଥିରେ ଦେଇଦେଉଛି। ତ ବାସ୍ ଏଇ ସବୁ ଜିନିଷ ତ ସମସ୍ତଙ୍କର ଘରେ ମସଲାରେ ଆଭେଲେବୁଲ ଥାଏ। ପାଣି ଟିକେ ଫୁଟିଗଲା ପରେ ଆମେ ଏଇଠି ସୁଜି ଦେଇଦେବା। ଏ ସୁଜିକୁ ଏବେ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ ଯେମିତି ଆପଣ ସୁଜି ଗୋଟେ କପ୍ ନେଲେ ପାଣିଟା 2 କପ୍ ନେବେ, ତାହେଲେ ହିଁ ଆମର ଏଇଟା ଠିକ୍ ହେବ। ତ ଭଲ ଭାବରେ ସୁଜିଟାକୁ ମିଶାଇବାକୁ ପଡ଼ିବ। ଭଲ ଭାବରେ ମିଶାଇ ଦେଲା ପରେ ଏଇଟା ଘୋଡ଼େଇ ଦେଉଛି, ଆଉ ସିମ୍ କରିକି ଗ୍ୟାସ୍ଟା ପାଖାପାଖି 1-2 ମିନିଟ୍ ଛାଡ଼ି ଦେଉଛି। ତ ଦେଖନ୍ତୁ 2 ମିନିଟ୍ ପରେ ମୁଁ ଚେକ୍ କରି ନେଉଛି, ଆମର ସୁଜିଟା ସିଝି ଯାଇଛି, ଆଉ ଟିକେ ଭଲ ଭାବରେ ଏମିତି ଗୋଳେଇ ନେଉଛି ଏଇଟାକୁ। ଏବେ ମୁଁ 2ଟା ଆଳୁକୁ ଏମିତି ସିଝେଇକି ନେଇଛି ଏଇଠି, ଯେହେତୁ ଆମକୁ ସୁଜି ଆଉ ଆଳୁ 2ଟା ହିଁ ମେନ୍ ଜିନିଷ ଏଇଠି ଦରକାର। ତ ଏ ଆଳୁକୁ ମୁଁ ଏମିତି ଚକଟିକୁ ଦେଇଦେଉଛି, ଆପଣ ଚାହିଁଲେ ଆକୁ କଦୁକସ୍ ବା ଗ୍ରେଟ୍ କରିକି ବି ନେଇପାରିବେ। ତ ଭଲ ଭାବରେ ଚକଟିକି ଆଳୁଟା ଏଇ ସୁଜିରେ ଦେଇଦେବା ଏମିତି। ଏବେ ଏଇ ଆଳୁକୁ ଏଥିରେ ଭଲ ଭାବରେ ମିଶାଇ ନେବା, ଅଳ୍ପ ସମୟ ମିଶାଇ ଦେଲା ପରେ ଆମେ ଗ୍ୟାସ୍ଟାକୁ ଅଫ୍ କରିଦେବା। ତ ଗ୍ୟାସ୍ ଅଫ୍ କରିସାରିଲା ପରେ ଆମେ ଏଥିରେ ଦେବା ପିଆଜ, ଯେମିତି ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା, ଏସବୁକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଅଦା ବି ଛୋଟ ଛୋଟ କରି କାଟିକି ଦେଇପାରନ୍ତି। ତ ଏଇ ପିଆଜକୁ ଏଥିରେ ଗୋଳେଇ ଦେବା, ପିଆଜ ଆଉ ଧନିଆ ପତ୍ର ଏସବୁ ଗୋଳିଲା ବେଳେ ଗ୍ୟାସ୍ଟା ବନ୍ଦ କରିବାକୁ ଜମା ବି ଭୁଲିବେନି। ଏବେ ଏ ସୁଜିର ମିକ୍ସଚର୍କୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ଦେଉଛି, ତାହେଲେ ଆମକୁ ଏଇଟା ଚକଟିବାକୁ ସହଜ ହେବ। ଆଉ ଏଇଟା ଯେହେତୁ ବହୁତ ହି ଗରମ ଅଛି, ଅଳ୍ପ ଟିକେ ଥଣ୍ଡା ହେଇଯିବ। ତ ଗୋଟେ ଥାଳି ଉପରକୁ କାଢ଼ି ଦେଉଛି, ଟିକେ ଥଣ୍ଡା ହେଇଗଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛି ଆଉ ଉପରେ, ଆଉ ଏଇଟାକୁ ଭଲ ଭାବରେ ଚକଟି ନେଉଛି। ସୁଜି ଆଉ ଆଳୁ ଚକଟିବାକୁ ଆମକୁ 2-3 ମିନିଟ୍ରୁ ଅଧିକ ସମୟ ଲାଗିବନି, ତ ଏଇଟାକୁ ଜଲ୍ଦି ଜଲ୍ଦି ଚକଟି ନେବା। ଦେଖନ୍ତୁ ଏବେ ଏଇଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି, ଆଉ ହାତରେ ବି ଟିକେ ତେଲ ଲଗାଇ ନେଉଛି। ଏ ସୁଜି ଆଉ ଆଳୁ ବହୁତ ହି ନରମ ହେଇଥାଏ, ଯେହେତୁ ସୁଜିରେ ଆମେ ଆଳୁଟା ମିଶାଇକି ଭଲ ଭାବରେ ଚକଟି ନେଇଛେ। ତ ଏଥିରୁ ଛୋଟ ଛୋଟ ଗୁଳା କାଢ଼ି ନେଉଛି, ଆପଣ ଯଦି ବଡ଼ କରିବେ ବଡ଼ ସାଇଜ୍ର ଗୁଳା କାଢ଼ିପାରିବେ। ତାପରେ ହାତରେ ଏଇଟାକୁ ଭଲ ଭାବରେ ଚାପିକି ଏମିତି ଗୋଲ କରିନେବି ପ୍ରଥମେ।
ସୁଜି କାକରା ଯେମିତି ଆମର ନର୍ମାଲି ହୁଏ ସେମିତି କରିଦେବି। ଆପଣ ଚାହିଁଲେ ସିଲିଣ୍ଡ୍ରିକାଲ ବି କରିପାରିବେ କିମ୍ବା ମଣ୍ଡା ପିଠା ଟାଇପ୍ର ଗୋଲ୍ ବି କରିପାରିବେ। ତ ଦେଖନ୍ତୁ ଗୋଟେ ହେଇଗଲା ରେଡ଼ି, ତ ବାକି ଏମିତି ସବୁ ଆମେ ତିଆରି କରିନେବା। ଦେଖନ୍ତୁ 6-7ଟି ଏଇଠି ରେଡ଼ି ହେଇଗଲା। ତ ଏଇଟାକୁ ଆମେ ଏବେ ଛାଣିବା। ଏଇଠି ମୁଁ ତେଲ ଗରମ କରି ନେଇଛି, ଏତେ ବେଶୀ ତେଲ ନାହିଁ ଯେମିତି ଏଇଟା ଆମର ପୁରା ବୁଡ଼ିକି ରହିବ। ଅଳ୍ପ ତେଲରେ ପ୍ରଥମେ ଗୋଟେ ସାଇଡ଼ ହେଇଗଲା ପରେ ଆର ସାଇଡ଼କୁ ଓଲଟେଇକି ମୁଁ ଭାଜିଦେବି ଭଲ ଭାବରେ। ତ ଏଇଟାକୁ ମୁଁ ଏଇଠି ଶାଲୋ ଫ୍ରାଏ କରିଦେବି। ତ ଏଇଟାକୁ ଆମେ ମିଡିୟମ ଫ୍ଲେମରେ କରିବା, ଲୋ ଫ୍ଲେମରେ ବେଶୀ ତେଲ ବି ଯିବ। ତ ଯେତେବେଳେ ଗୋଟେ ସାଇଡ଼ ହେଇଯିବ, ଗୋଟେ ଚାମଚରେ ମୁଁ ଏଇଟାକୁ ଆର ସାଇଡ଼କୁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ନାଲି କଲର୍ ବି ଆସିଗଲାଣି ଗୋଟେ ସାଇଡ଼, ଆଉ ବଢ଼ିଆ କ୍ରିସ୍ପି ବି ଦେଖାହେଉଛି। ଏଇ ସ୍ନାକ୍ସଟା ବହୁତ ହି କ୍ରିସ୍ପି ଲାଗିଥାଏ ଉପରୁ, ଆଉ ଭିତରୁ ଟିକେ ଟିକେ ନରମ ଥାଏ, ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ମୁଁ ସବୁତକ ଏମିତି ଓଲଟେଇ ନେଲି। ତ ଆଉ କିଛି ସମୟ ତା'ର ତଳ ସାଇଡ଼କୁ ବି ଭଲ ଭାବରେ ଫ୍ରାଏ ହେବାକୁ ଦେବି। ଦେଖନ୍ତୁ ଏବେ ଦୁଇପଟ ସାଇଡ଼ କେମିତି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ଆଉ ଏକଦମ କ୍ରିସ୍ପି ବି ହେଇଛି। ତ ଏଇଟାକୁ ମୁଁ ତେଲରୁ ଏବେ ଛାଣିଦେବି। ତ ଗୋଟେ ଛଣାରେ ଭଲ ଭାବରେ ତେଲ ଛାଣିକି ମୁଁ ଏଗୁଡ଼ାକୁ ବାହାର କରିଦେବି। ତ ମାତ୍ର 10 ମିନିଟରେ ଆପଣ ଏହି ସୁପର କ୍ରିସ୍ପି ଆଳୁ ଆଉ ସୁଜିର ସ୍ନାକ୍ସ ଘରେ ତିଆରି କରିପାରିବେ। ତ ଆପଣ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏହି କ୍ରିସ୍ପି ସ୍ନାକ୍ସ ଆପଣ ଏମିତି ଟମାଟୋ କେଚପ୍ ସହିତ ବା କୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଚା ସହିତ ବି ଖାଇପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।